ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସରାଜ ପଶ୍ଚିମ ଅଗରବତୀ ଭଗବାନ ଯୋଉଠି ଏସରାଜର ବାସ୍ନା ସେଇଠି। ଆଜି ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ପୁଅ ଜିଉନ୍ତିଆ ଓଷା ପାଳିତ ହୋଇଯାଇଛି। ସନ୍ତାନ ସନ୍ତତିଙ୍କ ମଙ୍ଗଳ ଓ ଦୀର୍ଘାୟୁ କାମନା କରି ହୋଇଆସୁଥିବା ଓଷାକୁ ପାରମ୍ପରିକ ରୀତିନୀତି ସହ ବ୍ରତଧାରୀ ମାଆମାନେ ସନ୍ଧ୍ୟାରେ ଦ୍ୱିତୀୟ ବାହନଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ସମ୍ପୂର୍ଣ୍ଣ ନିର୍ଜଳା ଉପବାସରେ ରହି ବ୍ରତଧାରୀ ମାଆମାନେ 108 ଦୁବ ରଙ୍ଗ ବେରଙ୍ଗର ଜିଉନ୍ତିଆ କୁଶେର ଭେଣ୍ଡି କାକୁଡ଼ିର ଚକି ସହ ମେଗୁଆ ବଢିଆଳ କଷି ବନଜାତ ଈଶ୍ୱର ଜଟ ଯୁଗାର ଜାଗର ପ୍ରଭୃତିଙ୍କୁ ନେଇ ସଜ୍ଜିତ ପୂଜା ଥାଳି ସହ ଏକାଠି ବ୍ରତ ପାଳନ କରିଛନ୍ତି। କାହିଁ କେତେ ଦିନରୁ ସୁବର୍ଣ୍ଣପୁର ଗଡ଼ଜାତ ଅଞ୍ଚଳରେ ଏହି ପୁଅ ଜିଉନ୍ତିଆ ଓଷା ପାଳିତ ହୋଇଆସୁଛି। ତେବେ ସାରା ପଶ୍ଚିମ ଓଡ଼ିଶାରେ ଅଶ୍ୱିନୀ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ପୁଅ ଜିଉନ୍ତିଆ ଲୋକପର୍ବ ହୋଇଆସୁଛି। ଏଥର କରୋନା କଟକଣା ହେତୁ ସାମାଜିକ ଦୂରତାକୁ ମାନି ସବୁଠି ଓଷା ପାଳିତ ହୋଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ ଓଡ଼ିଶା ନ୍ୟୁଜ।